ଖରାଦିନରେ କିପରି ଆମ ଆମ ତ୍ୱଚାର ଯତ୍ନ ନେଇପାରିବା, ଆସନ୍ତୁ ସେ ବିଷୟରେ ଜାଣିବା। ଏପ୍ରିଲ ମାସ ଆରମ୍ଭରୁ ଖରାର ତାତି ବଢ଼ିବାରେ ଲାଗିଯାଏ। ଏହି ସମୟରେ ଆମେ ତ୍ୱଚାର ଯତ୍ନ ନେବା ନିହାତି ଜରୁରୀ ଅଟେ। ଖରାଦିନ ଆମ ମୁହଁ ଶୁଖିଲା ଦିଶେ। ଏହା ସହ ଝାଳ ବୋହିବା ଯୋଗୁଁ ତ୍ୱଚା ଆହୁରି ଶୁଖିଲା ବି ଦିଶିଥାଏ। ବିଶେଷ କରି ଏହି ସମସ୍ୟା ଅଫିସ୍ ଯାଉଥିବା ମହିଳାଙ୍କ କ୍ଷେତ୍ରରେ ଅଧିକ ଦେଖାଯାଇଥାଏ। ତାହେଲେ ଆସନ୍ତୁ ଜାଣିବା ଖରାଦିନେ କିପରି ଏହାର ଯତ୍ନ ନେବା। ଖରାଦିନରେ ଶରୀରକୁ ଅଧିକ ଝାଳ ବାହାରିଥାଏ। ଏଥିପାଇଁ ତ୍ୱଚାର ଗୋଲାପ ଜଳ ଲଗାନ୍ତୁ। ସେହିପରି ବରଫ ଲଗାଇ ପାରିବେ। ଏହାଦ୍ୱାରା ଝାଳରୁ ମୁକ୍ତି ପାଇବେ। ତେଲିଆ ତ୍ୱଚାରେ ଉଜ୍ଜ୍ୱଳତା ଆଣିବା ପାଇଁ ପାଚିଲା କଦଳୀକୁ ମୁହଁରେ ଲଗାନ୍ତୁ। କିଛି ପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଚେହେରା ଚମକ ଆସିବ। 3 ନମ୍ବର, କାକୁଡ଼ି ଓ କମଳାରୁ ବାହାରୁଥିବା ରସକୁ ମୁହଁରେ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କ ମୁଖମଣ୍ଡଳ ଚମକିଯିବ। ଯଦି ଆପଣ ତ୍ୱଚା ତେଲିଆ ହୋଇଥିବ, ତେବେ ସପ୍ତାହରେ 2ଥର ମୁଲତାନୀ ମାଟିକୁ ଲଗାନ୍ତୁ, ଆପଣ ସୁନ୍ଦର ଦିଶିବେ। ମୁଲତାନୀ ମାଟି ଆପଣ ଦୋକାନରେ ବୁଝିଦେବେ, ମୁଲତାନୀ ମାଟି ମିଳିଯିବ ଷ୍ଟେସନାରୀ ଦୋକାନରେ। ତାକୁ ଆଣିକି ସପ୍ତାହରେ 2ଥର ଲଗାନ୍ତୁ, ଆପଣଙ୍କ ମୁହଁର ତ୍ୱଚାର ବହୁତ ଉଜ୍ଜଳ ଦିଶିବ। ଖରାଦିନେ ସପ୍ତାହରେ ଗୋଟିଏ ଥର ଫେସ୍ କେୟାର ବ୍ୟବହାର ନିଶ୍ଚିତ କରନ୍ତୁ। ଏଥିରେ ମଧ୍ୟ ଉଜ୍ଜଳ ଆସିବ ଆପଣଙ୍କ ତ୍ୱଚାରେ।